ତୁ ଧୋକା ଧୋକା ମାନେ ଏତେ ଧୋକା ମାନେ ମୁଁ ଗାଡି ମଟର ବି ଏତେ ଧୋକା ହଉନି ତୁ ମୋତେ ଯାହା ଲାଗୁଛି ମାନେ ଏତେ ଧୋକା ଆରେ ଭାଇମାନେ ସୁଧୁରି ଯାଅ ଭଲ ପାଅ ଠିକ୍ ଅଛି ଭଲ ପାଅ ହେଲେ ଏମିତି ଭଲ ପାଇବା କିଛି ଲାଭ ନାହିଁ ଏବେ ଯେଉଁ ଝିଅମାନେ ଅଛନ୍ତି ବା ପୁଅମାନେ ଅଛନ୍ତି ଦୁଇ ଜଣ କହୁଛି ଗୋଟେ ହାତରେ ତାଳି ବାଜେନି ଦୁଇ ଜଣଙ୍କର ଭୁଲ ରହିଛି ଦୁଇ ଜଣଙ୍କ ଭୁଲ ରହୁଛି ସେଥିପାଇଁ ଝିଅକୁ ପୁଅକୁ କହୁଛି ଭାଇ ସୁଧୁରି ଯାଅ ଭଲ ପାଇବ ଠିକ୍ ଅଛି ଆଉ ବାପା ମାଆଙ୍କୁ ଦୁଃଖ ଦେଇକି ସେ ଭଲ ପାଇବାର କିଛି ଲାଭ ନାହିଁ ବାପା ମାଆଙ୍କୁ ସବୁବେଳେ ଭଲ ପାଇବା ଦିଅ ବାପା ମାଆଙ୍କୁ ହସାଅ ବାପା ମାଆଙ୍କୁ ଖୁସି ରଖ ଦେଖିବ ତମେ ବି ଖୁସିରେ ଖୁସିରେ ଚାଲିବ ଭାଇମାନେ ମୋ କଥା କ'ଣ ଖରାପ ଲାଗିଲା କି ମୁଁ କିନ୍ତୁ ଯାହା କହିଛି ଠିକ୍ କହିଛି ଖରାପ ଲାଗିଲେ ମୋତେ କ୍ଷମା କରିବେ ଆଉ ଆଉ ସେମାନେ ତ ଆଉ କାନ୍ଦୁ ନାହିଁ ଆଉ ଆମେ ଟିକେ ହସିବା ହସିବା ଆଚ୍ଛା ମୁଁ ଗୋଟେ ଜୟ ଭାଇଙ୍କ ସାଙ୍ଗରେ ଯେହେତୁ ମୁଁ କରିଥିଲି ଜୟ ଭାଇଙ୍କ ସାଙ୍ଗରେ ମୋର ସେ ଗୁରୁ ମୁଁ ସାଙ୍ଗ ଶିଷ୍ୟ ଆଉ ଗୁରୁ ଶିଷ୍ୟର ଡାଇଲଗ ନହେଲା ଭଲ ବାଜିବା ଯେତେବେଳେ ଖାଇବା ଆଣିଛି ଆଚ୍ଛା ଭାଇ ଇଏ ଶୋଇବ କେଉଁଠି କୋଡ଼ୁବାଳି ସେଠି ବହି ପଡ଼ିବି ଆଉ ହଁ ଆପଣଙ୍କ ଘର ତ ବାହାର କରୁଛୁ ଶୋଇବ ନାଇଁ ଭାଇ ଭିତରକୁ ଆସ ଆଏ ଭିତରକୁ ଯିବି ଆ ତୁ ଯଦି କହୁଛୁ ତାହେଲେ ଏଇପଟେ କଷ ଆଉ ଏଇପଟେ ପଶ ଯେତେବେଳେ ଖାଇବା ଆଣିଛି ଆଚ୍ଛା ଭାଇ ଇଏ ତମର ଏମିତି ନିଶା ଥିଲା କ୍ୟା ମୁଁ ଆଗରୁ ଜାଣୁଥିଲି ଆଏ ନିଶା ଆରେ ବାଜିଆ ମୁଁ ତୋ ଦେହ ଚୁଉଥିଲେ ମଦ ଗଞ୍ଜେଇ ଅଫିମ କେବେ ଖାଇବା ଦେଖିଛୁ ହେଲେ ଏଇ ନିଶା ଧରିବ ଦିଦି ଛାଡ଼ିବ ନାହିଁ ଆରେ ସେଥିପାଇଁ ତ ମୁଁ ସାବଧାନ ହେଇଯାଇଛି ଭାଇ ମୋ ଫିଟିଲା ଆଏ ଫିଟିଲା ଆରେ ବାଜିଆ ଇଏ ମୋ କପାଳ ଫାଟରେ ମୁଁ ଯାଉଛି ଆରେ ବାଜିଆ ଯା ଲେଗି ଯା ଲେଗି ଯା ଲେଗି ଯା ଯା ଲେଗି ଯା ଲେଗି ଯା ଲେଗି ଯା ଯା ଲେଗି ଯା ଓକେ ଯିବା ଆମେ ଏଥର ରାଇମୋନଙ୍କର ଗୋଟେ ମିମିକ୍ରି ଶୁଣିବା।